Hello friends, welcome to my channel. So friends, ଆଜି ଆମେ ଦ୍ୱାଦଶ ଶ୍ରେଣୀର ସାହିତ୍ୟ ଜ୍ୟୋତି ବହିର ପ୍ରଥମ ଏକକ ଇତିହାସ ପଢ଼ିବା। ଏଇଟା କଳା, ବାଣିଜ୍ୟ, ବିଜ୍ଞାନ ସବୁ ବିଷୟ ପାଇଁ ଏଇଟା ହେଉଛି ଗୋଟେ କମ୍ପଲସରି ସବଜେକ୍ଟ। ତ ଆଜି ଆମେ ଇତିହାସ ଷ୍ଟାର୍ଟ କରିବା ଆଣ୍ଡ ତୁମମାନଙ୍କର ଲାଇନ୍ ୱାଇଜ୍ ସବୁ ସବଜେକ୍ଟର ଭିଡ଼ିଓ ତୁମମାନେ ମୋ ଚ୍ୟାନେଲରେ ପାଇଯିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଅପକମିଂ ଭିଡ଼ିଓସ୍ ପାଇଁ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅ, ଫଳରେ ଯାହା ବି କିଛି ଭିଡ଼ିଓ ଆସିବ, ସେସବୁର ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଷ୍ଟାର୍ଟିଂରେ ଆମେ ଜାଣିବା ଲେଖକଙ୍କ ପରିଚୟ। ଇତିହାସ ଯେଉଁଟା ରହିଲା ଆମର ଗଦ୍ୟ, ସେଇଟାକୁ ଲେଖିଛନ୍ତି ବିଶ୍ୱନାଥ କର, ଯିଏକି 1864 ମସିହାରେ ଜନ୍ମଗ୍ରହଣ କରି 1934 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଜଣେ ଉଚ୍ଚକୋଟୀର ସାହିତ୍ୟ ଲେଖକ ଥିଲେ। ତାପରେ ସେ ଏଇ ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା, ଅନଧିକାର ଚର୍ଚ୍ଚା, ଭାଷା ଚର୍ଚ୍ଚା, ସ୍ୱାଧୀନ ଚିନ୍ତା, ଅନନ୍ତ ପ୍ରେମ ଏସବୁ ତାଙ୍କର ଅବିସ୍ମରଣୀୟ କୃତି। ତ ଏଇ ଯେଉଁଟା ଆମେ ଏବେ ପଢ଼ିବା ଇତିହାସ, ସେ ଇତିହାସରେ ସିଏ ରକ୍ଷଣଶୀଳବାଦକୁ ବିରୋଧ କରିଛନ୍ତି। ରକ୍ଷଣଶୀଳବାଦ କ'ଣ ନା ଗୋଟେ ଜିନିଷକୁ ଚେଞ୍ଜ ନ କରିବା, ଯାହା ଅଛି ତାହା ରଖିବା ହେଉଛି ଆମର ରକ୍ଷଣଶୀଳତା। ତ ସିଏ ସେଇ ରକ୍ଷଣଶୀଳତାକୁ ବିରୋଧ କରିଛନ୍ତି ଆଉ ଇତିହାସ ପ୍ରବନ୍ଧଟା ଆମର ବିବିଧ ପ୍ରବନ୍ଧରୁ ସଂଗୃହୀତ ହୋଇଛି। ତାପରେ ଆମର ବିଶ୍ୱନାଥ କଟକ ଜିଲ୍ଲାର ମାହାଙ୍ଗା ନିକଟସ୍ଥ ମୂଳବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି। ଦେଖ, ଫାର୍ଷ୍ଟରେ ମୁଁ ତୁମମାନଙ୍କୁ ଲେଖକଙ୍କର ପରିଚୟ ଏଥିପାଇଁ କହୁଛି, କାହିଁକିନା ଲେଖକଙ୍କର ପରିଚୟ is most important. ତୁମମାନଙ୍କର ଲଙ୍ଗ୍ କ୍ୱେଶ୍ଚିନ୍ରେ ଲେଖକଙ୍କର ପରିଚୟ ୱାଇଜ୍ ହିଁ ତୁମମାନଙ୍କୁ ମାର୍କ ମିଳିବ। ଠିକ୍ ଅଛି, ତୁମମାନଙ୍କୁ ଲେଖକଙ୍କର ପରିଚୟକୁ ମନେ ରଖିବାକୁ ପଡ଼ିବ। ତ ଏ ସଂସାରରେ ସାଧାରଣତଃ ଦୁଇଟା ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି। ସେ କହୁଛି କ'ଣ, ଦୁଇଟା ପ୍ରକାରର ମନୁଷ୍ୟ ଦେଖାଯାଆନ୍ତି। ଗୋଟେ ଶ୍ରେଣୀର କ'ଣ କରନ୍ତି? ବିଭିନ୍ନ ପ୍ରକାରର ଜିନିଷକୁ ଦର୍ଶନ କରନ୍ତି। ପୃଥିବୀରେ କେଉଁ କେଉଁ ଜିନିଷ ରହିଲା, ସେସବୁକୁ ଦେଖନ୍ତି, ତାକୁ ଉପଭୋଗ କରନ୍ତି। କିନ୍ତୁ କେମିତି ସେ ଜିନିଷଟା ତାଙ୍କ ପାଖକୁ ଆସିଲା, ସେସବୁ ବିଷୟରେ ସେମାନେ କିଛି ଜାଣିବାକୁ ଚେଷ୍ଟା କରନ୍ତିନି ଯେ କେମିତି ଜିନିଷଟା ସୃଷ୍ଟି ହେଇଛି, କେମିତି ତା'ର ସଦ୍ବ୍ୟବହାର କରିବାକୁ ହେବ, ଏ ବିଷୟରେ ସେମାନେ ଚିନ୍ତା କରନ୍ତିନି। କିଏ? ଗୋଟିଏ ଶ୍ରେଣୀର ଲୋକମାନେ। ସେ କହିଲା ଯେ କ'ଣ, ଦୁଇଟା ଶ୍ରେଣୀର ଅଛି। ତ ଗୋଟିଏ ଶ୍ରେଣୀର ଲୋକମାନେ ବ୍ୟବହାର କରନ୍ତି, ଉପଯୋଗ କରନ୍ତି, କିନ୍ତୁ କିଛି ଚିନ୍ତା କରନ୍ତିନି। ଆଉ ଗୋଟେ ଶ୍ରେଣୀର ଲୋକମାନେ, ଯେଉଁମାନେ ହେଉଛନ୍ତି ସୂକ୍ଷ୍ମ ଦୃଷ୍ଟି ସମ୍ପନ୍ନ, ଯେଉଁମାନଙ୍କ ପାଖରେ କ୍ରିଏଟିଭିନେସ୍ ଅଛି, ସେଇମାନଙ୍କ ଦ୍ୱାରା ହିଁ ଆମ ସମାଜର କ'ଣ ହେଉଛି ନା ମଙ୍ଗଳ ହେଉଛି, ବିଭିନ୍ନ ପ୍ରକାର ଉନ୍ନତି ସଂସାଧିତ ହେଉଛି। ପ୍ରକୃତରେ କହିବାକୁ ଗଲେ, ଦେଖ, ତୁମମାନଙ୍କର ଯେଉଁଟା ଅଣ୍ଡରଲାଇନ୍ ଅଛି, ସେଗୁଡ଼ାକ ସବୁ main main points, totally main points ଅଛି। ତୁମମାନଙ୍କୁ ବୁଝିଗଲେ ସବୁ ଠିକ୍ ଲାଗିବ, ସବୁ ସହଜ ଲାଗିବ। ତ ପ୍ରକୃତ ପକ୍ଷେ ଯେଉଁ ଜାଣିଲେ ଦୁଇ ପ୍ରକାରର ଲୋକ ଆମର ରହିଲେ, ତା ଦେହରୁ ଗୋଟିଏ ଶ୍ରେଣୀ ଆମେ ଜାଣିଲେ, ଯେଉଁମାନେ କ'ଣ ସବୁ ଜିନିଷ ଉପଭୋଗ କରନ୍ତି, କିନ୍ତୁ ତା'ର କିଛି କେମିତି ସେ ଜିନିଷଟା ତାଙ୍କ ପାଖକୁ ଆସିଲା, ସେସବୁ ବିଷୟରେ କିଛି ଚିନ୍ତା କରନ୍ତିନି। କିନ୍ତୁ ଆଉ ଗୋଟେ ଶ୍ରେଣୀର ଲୋକ, ଯେଉଁମାନେ କି ଚିନ୍ତା କରନ୍ତି କେମିତି ସେ ଜିନିଷଟା ପାଖକୁ ଆସୁଛି, ତା ସହ କେମିତି ସେ ଜିନିଷର ସଦ୍ବ୍ୟବହାର କରାଯାଇପାରିବ, ସେଇଟା ଦ୍ୱିତୀୟ ଶ୍ରେଣୀର ଲୋକମାନେ ଭାବନ୍ତି। 2 ମାର୍କସ୍ କୋଶ୍ଚିନ୍ ଆସିଥିଲା ଯେ କେଉଁ ପ୍ରକାରର ଲୋକମାନେ ସମାଜର ମଙ୍ଗଳ ସାଧିତ କରନ୍ତି ବା କେଉଁମାନଙ୍କ ଦ୍ୱାରା ସମାଜର ମଙ୍ଗଳ ସାଧିତ ହୁଏ, ଏମିତି କୋଶ୍ଚିନ୍ ଆସିଥିଲା। ଓକେ, ତ ଜଣେ ଚିନ୍ତାଶୀଳ ପଣ୍ଡିତ କହିଛନ୍ତି, "Of the universal mind each individual man is an incarnation." ତ କ'ଣ ନା ମନୁଷ୍ୟ ଯେ ଅନନ୍ତ ଦେବଙ୍କର ପ୍ରତିକୃତି, ମଣିଷ ହେଉଛି କ'ଣ ଠାକୁରଙ୍କ ସହିତ ତୁଲ୍ୟ, କେବଳ ଏଇ ଶେଷୋକ୍ତ ଶ୍ରେଣୀର ମଣିଷମାନଙ୍କୁ ଦେଖିଲେ ଜଣାପଡ଼େ। କେଉଁମାନଙ୍କୁ ନା ସେକେଣ୍ଡ ଟାଇପ୍ର ମଣିଷମାନଙ୍କୁ, ଯେଉଁମାନେ ଦ୍ୱିତୀୟ ଶ୍ରେଣୀର ମଣିଷ, ସେଇମାନଙ୍କୁ ହିଁ ଦେଖିଲେ ଜଣାଯାଏ ଯେ ମନୁଷ୍ୟ ହେଉଛି ଅନନ୍ତ ଦେବଙ୍କର ପ୍ରତିକୃତି। ଠିକ୍ ଅଛି। ପ୍ରକୃତିସ୍ଥ ମନୁଷ୍ୟର ମନ ନିତ୍ୟ କ୍ରିୟାଶୀଳ, ଅନନ୍ତ ପ୍ରକୃତି ସଙ୍ଗେ ତାହାର ନିତ୍ୟ ଯୋଗ। ଏଇଟା ବି ତୁମମାନଙ୍କର କୋଶ୍ଚିନ୍ ପଡ଼ିଥିଲା ଯେ ବର୍ତ୍ତମାନର ଜୀବ ହୋଇକି ସୁଦ୍ଧା ଅନନ୍ତ ଅତୀତ ଓ ଅନନ୍ତ ଭବିଷ୍ୟତ ସଙ୍ଗରେ ଘନିଷ୍ଠ ଭାବରେ ସମ୍ବନ୍ଧ ରଖିଥାଏ। କେଉଁମାନେ ହେଲେ? ସେକେଣ୍ଡ ଶ୍ରେଣୀର ଲୋକମାନେ। ସେମାନେ ଯେହେତୁ ଅନନ୍ତ ଅତୀତ, ଅତୀତରେ କ'ଣ ହେଇଛି, ଜିନିଷଟା କେମିତି ତିଆରି ହେଇଛି, ତା ସହ ତାର ଭବିଷ୍ୟତ ଜିନିଷଟାକୁ କେମିତି ସଦ୍ବ୍ୟବହାର କରାଯାଇପାରିବ, ସେସବୁ ବିଷୟରେ ସେକେଣ୍ଡ ଶ୍ରେଣୀର ଲୋକମାନେ ଚିନ୍ତା କରିଥାନ୍ତି। ତ ଏଇ ସମ୍ବନ୍ଧରୁ ବିଚ୍ଛିନ୍ନ ହେଲେ ମାନବ ଜୀବନର ମୂଲ୍ୟ କିଛି ରହେ ନାହିଁ। ଯଦି ଗୋଟେ ମଣିଷ ତାର କିଛି ମାନେ କ୍ରିଏଟିଭନେସ୍ ରହିବନି କିମ୍ବା ଚିନ୍ତାଶୀଳତା ରହିବ ନାହିଁ, ତ ତା ଦ୍ୱାରା କ'ଣ ହେବନି? ମଣିଷ ଜୀବନର କିଛି ମୂଲ୍ୟ ରହିବ ନାହିଁ। ଆମେ କ'ଣ ମଣିଷମାନେ ଶ୍ରେଷ୍ଠ ଜୀବ ଏଥିପାଇଁ ବିବେଚନା କରାଯାଇଛି, ଯେହେତୁ ମଣିଷର ଚିନ୍ତାଶୀଳ, ଚିନ୍ତା କରିବାର ଶକ୍ତି ଅଛି। ପଶୁମାନଙ୍କର ଚିନ୍ତା କରିବାର ଶକ୍ତି ନାହିଁ। ସେମାନେ ଯାହା କରିବା, ଯାହା ଇଚ୍ଛା ତାହା କରିପାରିବେ, ବାସ୍ ଖାଲି ଉପଭୋଗ କରିବେ, କିନ୍ତୁ କିଛି ଜାଣିବା ପାଇଁ ଚେଷ୍ଟା କରିବେନି। କିନ୍ତୁ ଦ୍ୱିତୀୟ ଶ୍ରେଣୀର ଲୋକମାନଙ୍କୁ ହିଁ ଏଠି ପ୍ରକୃତରେ ଲେଖକ ଆମର ମନୁଷ୍ୟ ବୋଲି କହିଛନ୍ତି। ଯଦି ଦ୍ୱିତୀୟ ଶ୍ରେଣୀର ଲୋକମାନେ କରୁଥିବା କାମ ଗୋଟେ ମଣିଷ ନ କରେ, ତାହେଲେ ଆମେ ସେଠୁ ଜାଣୁଛେ କ'ଣ ନା ଜୀବନର ମୂଲ୍ୟ କିଛି ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯାହା ବି କିଛି ଦେଖୁଛେ ବା ଆମମାନଙ୍କର ଯାହା ବି କିଛି ନୟନ ଗୋଚର ହେଉଛି, ସେସବୁ କ'ଣ ଅତୀତର ସନ୍ତାନ ବା ଯାହା ଆମର ପାଷ୍ଟରେ ହେଇଛି। ଯେଉଁଠି ଜୀବନ କେମିତି ଗଢ଼ି ହୁଏ, ପାଷ୍ଟ ଜିନିଷକୁ ନେଇକି ହିଁ ଗଢ଼ି ଉଠେ। ଯଦି ତୁମେମାନେ ଛୋଟ ହେଇନଥାନ୍ତ, ତାହେଲେ ଏତେ ବଡ଼ ଆଜି ହେଇପାରିନଥାନ୍ତ। ବୁଝିପାରୁଛ ତ? ସବୁ ଜିନିଷ କ'ଣ ଅତୀତକୁ ବେସ୍ କରିକି ଗୋଟେ ଭିତ୍ତିଭୂମିକି ନେଇକି ଗଢ଼ା ହେଇଥାଏ। ତ ଏବେ ଆମେ ଯାହା ବି କିଛି ଦେଖୁଛେ, ଏଇଟା ସାଙ୍ଗେ ସାଙ୍ଗେ ହେଇଯାଇନି, ଏଟା କିଛି ସମୟ ଲାଗିଛି ବା ଅତୀତରୁ ସେ ସବୁ ହେଇ ହେଇକା ଆସିଛି। ହେଲା? ତ ଏଇ ଯେଉଁ ଆମେ ଏବେ ଜ୍ଞାନ ବିଜ୍ଞାନ ବିଂଶ ଶତାବ୍ଦୀରେ ଆମେମାନେ ଅଛେ, ଜ୍ଞାନ ବିଜ୍ଞାନ କୌଶଳ, ଆମମାନଙ୍କୁ କ'ଣ କୁହାଯାଉଛି ନା ଇଣ୍ଟରନେଟ୍ର ଯୁଗର ଲୋକ। ତ ଏସବୁର ଭିତ୍ତିଭୂମି କ'ଣ? ଯେତେ ତଳକୁ ତଳକୁ ଆମେ ଯିବା, ତ ଆମେ ଦେଖିବା କ'ଣ ବର୍ତ୍ତମାନ ଅବସ୍ଥାକୁ ଲାଭ କରିବା ପାଇଁକା ଆମକୁ ବହୁତ ଗୁଡ଼ିଏ ନରଦେହ ପତିତ କରିବା ପାଇଁ ପଡ଼ିଛି ବା ବହୁତ ଗୁଡ଼ିଏ ସମୟ ଲାଗିଯାଇଛି ଆମକୁ ବର୍ତ୍ତମାନର ଅବସ୍ଥା ପାଇବା ପାଇଁକା। ତ ତାପରେ ଲେଖିଲା ଏଠି କ'ଣ ନା ଗୋଟିଏ ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ ଆମ୍ଭମାନଙ୍କର ହୃଦକମ୍ପ ଉପସ୍ଥିତ ହୁଏ। ଲକ୍ଷ ଲକ୍ଷ ମହାପ୍ରାଣୀଙ୍କ ବିନାଶ ବାର୍ତ୍ତା ଶ୍ରବଣ କରି ଦୁଃଖରେ ଶୋକରେ ପ୍ରାଣ ଅବସନ୍ନ ହୋଇପଡ଼େ। ମାତ୍ର ଚିନ୍ତା କରି ଦେଖିଲେ ବର୍ତ୍ତମାନ ଉନ୍ନତିର ଗାତ୍ରରେ ଏହିପରି ସହସ୍ର ସହସ୍ର ବିପ୍ଳବର ବିବରଣ ଲିଖିତ ରହିବାର ପ୍ରତ୍ୟକ୍ଷ କରି ହୃଦୟ ମନ ସ୍ତମ୍ଭିତ ହୋଇଯିବ। ତ ଆମେ ଜାଣିଛେ, ବିଭିନ୍ନ ପ୍ରକାରର ରାଷ୍ଟ୍ର ବିପ୍ଳବ ହେଇଛି, ବିଭିନ୍ନ ପ୍ରକାରର ଆମର କ'ଣ ନା ଦଙ୍ଗା ହେଇଛି, ବିପ୍ଳବ ହେଇଛି, ଯାହା ଫଳରେ ବର୍ତ୍ତମାନ ଆମେ ଆଜି ଶାନ୍ତିରେ ରହିପାରିଛେ। ଯଦି ଭାରତ ଛାଡ଼ ଆନ୍ଦୋଳନ ହେଇନଥାନ୍ତା କିମ୍ବା ଆମର ବିଭିନ୍ନ ପ୍ରକାରର ଆନ୍ଦୋଳନ ହଉ, ଭାରତ ଛାଡ଼ ଆନ୍ଦୋଳନ ହଉ, ସତ୍ୟାଗ୍ରହ ଆନ୍ଦୋଳନ ହଉ, ଏସବୁ ଯଦି ନ ହେଇଥାନ୍ତା, ତାହେଲେ କ'ଣ ଆମେ ବର୍ତ୍ତମାନ ଏବେ ବି ଇଂରେଜମାନଙ୍କ ଗୋଲାମ ହେଇକି ରହିଯାଇଥାନ୍ତେ। ତ ଆମେ ଜାଣୁଛେ କ'ଣ, ଏବେ ବର୍ତ୍ତମାନ ଅବସ୍ଥାରେ ଆମେ ଯେଉଁ ଅଛେ, ସେଇଟା ବହୁତ ଲୋକମାନଙ୍କର ପ୍ରଚେଷ୍ଟା ଫଳରେ, ବହୁତ ଲୋକମାନଙ୍କ ପ୍ରଚେଷ୍ଟା ଫଳରେ ଆମେ ବର୍ତ୍ତମାନ ଆସି ଏଇ ପୋଜିସନରେ ପହଞ୍ଚି ପାରିଛେ। ଠିକ୍ ଅଛି। ଏଠି ଗୋଟେ ପିତା ମାତାର ଶୁକ୍ର ଶୋଣିତରେ ସନ୍ତାନର ଉତ୍ପତ୍ତି, ଏହା ଯେପରି ଅବିସମ୍ବାଦିତ ସତ୍ୟ, ସମଗ୍ର ଅତୀତ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବୋନ୍ନତି ଉଦ୍ଭବ, ଏହା ମଧ୍ୟ ସେହିପରି ସତ୍ୟ। ଯେମିତି ଗୋଟେ ପିଲା ମା ବାପାଙ୍କର ଶୁକ୍ରରୁ ଜନ୍ମ ହେଇ ପିଲା ଯେମିତି ଜନ୍ମ ହେଉଛି, ସେମିତି ପିଲା କେମିତି ଛୋଟ ହୋଇକି ବଡ଼, ଛୋଟ, ତାପରେ ମା ପେଟରେ ରହି ତାର ଡେଭଲପ୍ ହେଉଛି, ତାପରେ ସେ ଜନ୍ମଗ୍ରହଣ କରୁଛି, ଠିକ୍ ସେମିତି ଅତୀତରୁ ମାନବ ଜାତିର ରକ୍ତ ମାଂସରୁ ବର୍ତ୍ତମାନ ମାନବୋନ୍ନତି ପୂର୍ବ ଲୋକ ମରିବାରୁ ହିଁ ଯେମିତି କ'ଣ ଗୋଟେ ଗଛ ତାର ପୁରୁଣା ପତ୍ର ଛାଡ଼ିଲେ ହିଁ ଗୋଟେ ନୂଆ ପତ୍ର ସେଠି କଅଁଳେ, ଠିକ୍ ସେମିତି ଗୋଟିଏ ମାନେ ମଣିଷ ସମାଜ ବର୍ତ୍ତମାନ ସଭ୍ୟ ସମାଜ ସୃଷ୍ଟି କରିବାରେ ଆଗରୁ ଅତୀତରୁ କୌଣସି ମଣିଷର ବିଶେଷ ଯୋଗଦାନ ରହିଛି। ଠିକ୍ ଅଛି। ତାପରେ ଲେଖିଲା, ପୃଥିବୀର ବର୍ତ୍ତମାନ ଅବସ୍ଥା ମଧ୍ୟରେ ଯେପରି ପୂର୍ବବର୍ତ୍ତୀ ସକଳ ପ୍ରକାରର ଅବସ୍ଥାର ଚିହ୍ନ ଏବଂ ବିଭିନ୍ନ ଶ୍ରେଣୀର ଜୀବରାଶିର ଦେହାବଶେଷ ପରିଲକ୍ଷିତ ହୁଏ, ବର୍ତ୍ତମାନ ମାନବ ସମାଜ ଦେହରେ ସେହିପରି ଅତୀତ ମାନବ ସମାଜର ଭାବରାଶି ନିହିତ ଥିବାର ପ୍ରତ୍ୟକ୍ଷ ହୁଏ। ଜଗତ ପରିବର୍ତ୍ତନଶୀଳ। ସକଳ ବସ୍ତୁର ରୂପାନ୍ତରଣ ଭାବାନ୍ତରଣ ଉପସ୍ଥିତ ହୋଇଅଛି। ଏହି ଘୋର ପରିବର୍ତ୍ତନ ରାଶି ମଧ୍ୟରେ ଚିର ଅପରିବର୍ତ୍ତନୀୟ ସତ୍ୟ ଅବସ୍ଥିତି କରୁଅଛି। ମାନବର ପ୍ରକୃତ ଉନ୍ନତି ଯାହା, ତାହା ସତ୍ୟ ସଙ୍ଗେ ଘନିଷ୍ଠ ଭାବରେ ସମ୍ବଦ୍ଧ, ସୁତରାଂ ତାହାର ବିଲୋପ ଅସମ୍ଭବ। କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନାଶ ଅନିବାର୍ଯ୍ୟ। ତ ସିଏ କହୁଛି, ଯେଉଁମାନଙ୍କର ସତ୍ୟ ସହ ବିରୋଧ ଅଛି ବା ପ୍ରକୃତ ସତଟା, ଆମେ କ'ଣ ଜାଣିଲେ ଯେ ବର୍ତ୍ତମାନ ସମୟରେ ଆମକୁ ପହଞ୍ଚିବାକୁ ହେଲେ ଆମକୁ ବହୁତ ପ୍ରକାରର ଅତୀତ ମାନବ ସମାଜର ଭାବରାଶି ତା ଦେହରେ ନିହିତ କରିକି ରହିବାକୁ ପଡ଼ିଛି ବା ବହୁତ ଲୋକଙ୍କୁ ଯିବାକୁ ପଡ଼ିଛି, ଯାହାଫଳରେ ବର୍ତ୍ତମାନ ଆମେ ଆସି ଏ ଅବସ୍ଥାରେ ପହଞ୍ଚି ପାରିଛେ। ତ ସେଇ ସତଟାକୁ ଯଦି କିଏ କ'ଣ କରୁଛି ନା ବିରୋଧ କରୁଛି, ତାମାନେ ସିଏ କ'ଣ ହେଉଛି, ତାର ବିନାଶ ଆଡ଼କୁ ନିଜେ ଯାଉଛି। ଯେ ସିଏ ଯଦି ଅତୀତକୁ ଜଣେ ନ ନେଇକି ଚାଲିପାରିବ ନାହିଁ, ଅତୀତ ନଥିଲେ ଜଣଙ୍କର ଭବିଷ୍ୟତ ବା ବର୍ତ୍ତମାନ ଗଢ଼ି ଉଠେ ନାହିଁ। ଯଦି ସେଇ ଅତୀତଟାକୁ କିଏ ବୋଲି ସତ୍ୟ ବୋଲି ନ ମାନୁଛି, ତାହେଲେ ତାର ଭବିଷ୍ୟତରେ ବିଲୋପ ଘଟିବା ଅନିବାର୍ଯ୍ୟ ହେଉଛି। ମାନବ ସମାଜ ମଧ୍ୟରେ ଏହି ବ୍ୟାପାର ଚିରକାଳ ଲାଗି ରହିଛି। ତ ଯେମିତି ଅତୀତ, ବର୍ତ୍ତମାନ, ଭବିଷ୍ୟତ ଚିରକାଳ ସେଇଟା ଲାଗି ରହୁଛି। ତ ବିଭିନ୍ନ ପ୍ରକାରର ଯେଉଁ ଆମର ବିପ୍ଳବ ହେଉଛି, ସେ ସବୁ ବିପ୍ଳବର ମୂଳ କାରଣ, ବିଭିନ୍ନ ପ୍ରକାରର ମୂଳ କାରଣ କିନ୍ତୁ ତା ଦେହରେ ଥିବ। ତ କ୍ଷୁଦ୍ର ଅଗ୍ନିକଣା ତୁଲ୍ୟ ଗୋଟିଏ ନିର୍ବୋଧ ହୃଦୟର ଚିନ୍ତା ପରିବ୍ୟାପ୍ତ ହୋଇ ପ୍ରକାଣ୍ଡ ଅଗ୍ନିକାଣ୍ଡ ଉପସ୍ଥିତ କରେ ଏବଂ ତଦ୍ୱାରା ରାଶି ରାଶି ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପରିବର୍ତ୍ତତା ଶୁଷ୍କ ତୃଣରାଶି ତୁଲ୍ୟ ଭସ୍ମୀଭୂତ ହୋଇଯାଏ। କେବଳ ବିଶୁଦ୍ଧ ସତ୍ୟଟି, ସାର ବସ୍ତୁଟି ପୂର୍ବାପେକ୍ଷା ଉଜ୍ଜ୍ୱଳତର ଆକାରରେ ପ୍ରତିଭାତ ହୁଏ। ଜାତିବିଶେଷର ଉତ୍ଥାନ ବା ପତନ ଏହି ସାର୍ବଭୌମିକ ନିୟମର ଅଧୀନ। ସେ କ'ଣ କହୁଛି ଯେ ବର୍ତ୍ତମାନ ଯେଉଁଟା କ'ଣ ନା ଆମର ଅସତ୍ୟ, ଅନ୍ୟାୟ, ଅସାମ୍ୟ, ଅପରିବର୍ତ୍ତତା ଏଇସବୁ ସବୁ ରହିଲା, ସେଇଟା କ'ଣ ହେବ ନା ଧୀରେ ଧୀରେ ବିପ୍ଳବର ନିଗୂଢ଼ ଯେଉଁ ନିଗୂଢ଼ କାରଣଟା ଥିବ, ବିପ୍ଳବର ଯେଉଁ କ୍ଷୁଦ୍ର ଅଗ୍ନିକଣା, ବିପ୍ଳବ ମନୋଭାବରେ ସେଇଟା କ'ଣ ହେବ, ଭସ୍ମୀଭୂତ ହେଇଯିବ। ତାପରେ ଯେଉଁଟା ସାର ସତ୍ୟଟା ବା ବିଶୁଦ୍ଧ ସତ୍ୟଟା, ସାର ବସ୍ତୁଟା, ସେଇଟା ହିଁ ଆମର ଆଖି ଦୃଷ୍ଟି ହେବ ବା ସାମ୍ନାକୁ ଆସିଯିବ। ତ ଜାତି ବ୍ୟବସ୍ଥାର ଉତ୍ଥାନ ବା ପତନ ଏଇ ସାର୍ବଭୌମତ ନିୟମର ଅଧ୍ୟୟନ। ସାର୍ବଭୌମିକ ନିୟମ କ'ଣ ନା ସେଇ ନିୟମର ଅଧୀନରେ ଜାତି ବିଶେଷର ଉତ୍ଥାନ ହେଉଛି ଆଉ ପତନ ହେଉଛି। ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ। ତ ଅତୀତ କାଳରେ ମାନବ ସମାଜ ମଧ୍ୟରେ ଏହି ନିୟମର କାର୍ଯ୍ୟପ୍ରଣାଳୀ ହିଁ ପ୍ରକୃତ ଇତିହାସ। ସେ କ'ଣ କହୁଛି ନା ଅତୀତ ସମୟରେ ଯେଉଁ କାର୍ଯ୍ୟପ୍ରଣାଳୀ ଗୁଡ଼ାକ ଘଟିଯାଇଛି ଗୋଟେ କାମରେ ବା ମାନବ ସମାଜ ଭିତରେ, ତ ସେଇଗୁଡ଼ାକ ହେଉଛି ଇତିହାସ। ଏହି ବିବରଣୀକୁ ଯିଏ ଯେ ପରିମାଣରେ ପାଠ କରିପାରେ, ସେ ସେଇ ପରିମାଣରେ ଇତିହାସଜ୍ଞ। ତ ଯିଏ ସରି, ଯିଏ ଅତୀତର ଯେଉଁ କାର୍ଯ୍ୟବଳୀ ବା କାର୍ଯ୍ୟପ୍ରଣାଳୀ ତାକୁ ଯେତେ ବିଶଦ ଭାବରେ ଜାଣିପାରିବ ବା ମଣିଷ ଜୀବନକୁ ଯେତେ, ମଣିଷ ଜୀବନର ଅତୀତକୁ ଯେତେ ପରିମାଣରେ ସେ ପାଠ କରିପାରିବ, ସେ ସେତେ ପରିମାଣର ଇତିହାସଜ୍ଞ ବା ସେ ସେତେ ପରିମାଣର ଅତୀତ ବିଷୟରେ ଜ୍ଞାନୀ ହେଇପାରିବ। ବ୍ୟକ୍ତିଗତ ଜୀବନର ବିଷୟ ଆଲୋଚନା କଲେ ଆମ୍ଭେମାନେ ସମଷ୍ଟିଗତ ଜୀବନ ବା ମାନବ ଜାତିର ବିଷୟ ସହଜରେ ବୁଝିବାକୁ ସମର୍ଥ ହେଉ। ମାନବ ଜୀବନରେ କେବଳ କେତେ ଗୁଡ଼ିଏ ଘଟଣାର ସମଷ୍ଟି ଛଡ଼ା ଆମ୍ଭେମାନେ ଆଉ ଅଧିକ କିଛି ଦେଖିପାରୁନାହୁଁ। ସମସ୍ତ ଘଟଣାର ଲକ୍ଷ୍ୟ ଏକ, ଗତି ଏକ ଆଡ଼କୁ। ତ ସିଏ କହୁଛି, ତ ବ୍ୟକ୍ତିଗତ ଜୀବନ ବିଷୟରେ ଆମେ ଯେତେବେଳେ ଆଲୋଚନା କରୁ, ସେତେବେଳେ ଆମେମାନେ ସମଷ୍ଟିଗତ ଜୀବନ ଆଉ ମାନବ ଜାତି ବିଷୟରେ ସହଜରେ ବୁଝିବା ପାଇଁକା ସମର୍ଥ ହଉ ଯେତେବେଳେ ତା ବିଷୟରେ ଆମେ ଆଲୋଚନା କରିବା। ତ ମଣିଷ ଜୀବନଟା କ'ଣ? କେତେ ଗୁଡ଼ିଏ ଘଟଣାର ସମଷ୍ଟି ମଣିଷର ଜୀବନ। ସବୁ ଘଟଣାର ଲକ୍ଷ୍ୟ କେଉଁଠି ଗୋଟେ ଆଡ଼କୁ ଥିବ, ଗତି ବି ଗୋଟେ ଆଡ଼କୁ ଥିବ। ଗୋଟେ ଘଟଣା ସମୟରେ ଜୀବନ ଯେଉଁଠାରେ ଥିଲା, ଯେଉଁ ଅବସ୍ଥାରେ ଥିଲା, ଆଉ ଗୋଟିଏ ଘଟଣା ବେଳକୁ ସେଇ ସ୍ଥାନରେ ବା ସେଇ ଅବସ୍ଥାରେ ନାହିଁ। ତ ମଣିଷ କ'ଣ, ଟାଇମ୍ଟା ଚେଞ୍ଜେବୁଲ୍, ଆମେ ଜାଣିଲେ ସମୟଟା ପରିବର୍ତ୍ତନଶୀଳ। ତ ଗୋଟେ ମଣିଷ ଗୋଟେ ସ୍ଥାନରେ ଯେତେ ଯେଉଁ ସମୟରେ ଗୋଟେ ସ୍ଥାନରେ ଥିବ, ପରବର୍ତ୍ତୀ ସମୟରେ ସେ ଆଉ ଗୋଟେ ପରିବର୍ତ୍ତନ ସମୟରେ ଥିବ। ବା ଯଦି ମଣିଷ ବି କ୍ରିୟାଶୀଳ ଆଉ ସମୟ ବି ପରିବର୍ତ୍ତନଶୀଳ, ତ ସେଠୁ ଆମେ ଜାଣିଛୁ କ'ଣ ଯେ ମଣିଷଟା ଯେଉଁଠି ରହିଥିବ, ସମୟ ଅନୁସାରେ ସମୟ ପରିବର୍ତ୍ତନ ହେଲେ ମଣିଷ ବି ତାର ଚେଞ୍ଜ କରିବ, ମଣିଷ ବି ପରିବର୍ତ୍ତନ ହେବ। ତ କୌଣସି କୌଣସି ସମୟରେ ଏପରି ମଧ୍ୟ ଦେଖାଯାଏ ଯେ ଜୀବନ କିଛି ଦୂର ପଶ୍ଚାତପଦ ହୋଇଅଛି, ମାତ୍ର ପରବର୍ତ୍ତୀ ଘଟଣା ସେହି ପଶ୍ଚାତପଦର ଯଥେଷ୍ଟ କ୍ଷତିପୂରଣ କରିଦେଇ ଦେଇଅଛି। କେତେବେଳେ ଆଲୋକ, କେତେବେଳେ ଅନ୍ଧକାର, କେତେବେଳେ ଉଚ୍ଚ ହାସ୍ୟଧ୍ୱନି, କେତେବେଳେ ବା ମର୍ମଭେଦୀ ହାହାକାର, ଏହିପରି ପରସ୍ପର ବିରୋଧ ପ୍ରତିକୂଳ ଅବସ୍ଥା ଭିତରେ ମାନବ ଜୀବନ ପ୍ରତିରୂପ ଗଠିତ ହୁଏ। ତ ମଣିଷ ଜୀବନରେ ଯେ ସବୁବେଳେ ସୁଖ ଲାଗି ରହିଥିବ କି ସବୁବେଳେ ଦୁଃଖ ଲାଗି ରହିଥିବ, ମର୍ମାହତ ଲାଗି ରହିଥିବ, ତ ଏଇଟା କିଛି ଏଇଟା ନୁହେଁ। କାହିଁ ଆମେ ଜାଣିଛେ ନା ସମୟ ପରିବର୍ତ୍ତନ ହୁଏ। ଦୁଃଖ ଥିଲେ ସୁଖ ଆସେ, ସୁଖ ଥିଲେ ଦୁଃଖ ଆସେ। ତ ସେମିତି କ'ଣ କହିଲା ନା ମଣିଷ ଜୀବନଟା ଚେଞ୍ଜେବୁଲ୍ ହୁଏ। ତ ନିରବଚ୍ଛିନ୍ନ ଆଲୋକ ଆନନ୍ଦ ମାନବ ଜୀବନରେ ବା ସମାଜରେ କଦାପି ଦୃଷ୍ଟ ହୁଏ ନାହିଁ। ନିରବଚ୍ଛିନ୍ନ ଭାବରେ ଜଣେ ସୁଖ ପାଇପାରିବନି କି ନିରବଚ୍ଛିନ୍ନ ଭାବରେ ଜଣେ ଦୁଃଖ ପାଇପାରିବନି। ତ ସ୍ଥୂଳ ଦୃଷ୍ଟି ମାନବ ନିକଟରେ ଜଗତଟା କେବଳ ବିରୁଦ୍ଧ ଭାବପୂର୍ଣ୍ଣ। ମାତ୍ର ଚିନ୍ତାଶୀଳ ମନୁଷ୍ୟ ସର୍ବତ୍ର ସର୍ବ ପ୍ରକାରର ବିରୋଧ ମଧ୍ୟରେ ସାମଞ୍ଜସ୍ୟ ଦର୍ଶନ କରେ। ତ ସେଇଟା ଏଇଟା ବି ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ ଯେ ଯେଉଁଟା ଆମେ ଫାର୍ଷ୍ଟ ଶ୍ରେଣୀର ଲୋକମାନେ କହିଥିଲେ, ଦୁଇ ପ୍ରକାରର ଲୋକ କହିଥିଲେ। ଫାର୍ଷ୍ଟ ଯେଉଁଟା ଲୋକ କହିଥିଲେ, ସେମାନେ ହେଉଛନ୍ତି କ'ଣ? ସ୍ଥୂଳ ଦୃଷ୍ଟି ସମ୍ପନ୍ନ ଲୋକ। ସେମାନଙ୍କ ଭିତରେ କ'ଣ ଦେଖାଯିବ ନା ଜଗତଟା ସବୁବେଳେ ବିରୋଧ ଭାବପୂର୍ଣ୍ଣ ଦେଖାଯିବ। ଜଗତକୁ ସେମାନେ ସବୁବେଳେ ବିରୋଧ କରୁଥିବେ। କିନ୍ତୁ ଯେଉଁମାନେ ଉଚ୍ଚ ଚିନ୍ତାଶୀଳ ଲୋକମାନେ ଥିବେ, ସେମାନେ କ'ଣ କରିବେ? ଯେତେ ବିରୋଧ ଥିଲେ ବି ସେମାନେ ତା ଭିତରେ ସାମଞ୍ଜସ୍ୟଟା ଆଣିକି ପାରିବେ ବା ସମାନ ଜିନିଷଟା କ'ଣ ସେମାନେ ଖୋଜି ପାଇପାରିବେ। ତ ସମସ୍ତଙ୍କର ଗତି ଏକ ଆଡ଼କୁ ଏବଂ ଏକ ଅଖଣ୍ଡ ନିୟମରେ ସମସ୍ତେ ଘଟଣାବଳୀ ନିୟନ୍ତ୍ରିତ ହେଉଅଛି। ତ ଟୋଟାଲି ଯଦି ଆମେ ଦେଖିବା, କ'ଣ ଜାଣିଲେ? ଦୁଇ ଶ୍ରେଣୀର ଲୋକ ରହନ୍ତି। ଗୋଟିଏ ଶ୍ରେଣୀ ସବୁ ଜିନିଷକୁ ଉପଭୋଗ କରନ୍ତି, କିନ୍ତୁ ସେ କୌଣସି ଜିନିଷର କେମିତି ତାଙ୍କ ପାଖକୁ ଆସିଲା, ସେସବୁ ବିଷୟରେ କିଛି ସେମାନେ ଚିନ୍ତା କରନ୍ତିନି। ଦ୍ୱିତୀୟ ଶ୍ରେଣୀର ଲୋକମାନେ, ସେମାନେ ସମାଜର ସବୁ ଶ୍ରେଣୀ ମାନେ ଜିନିଷକୁ ଉପଭୋଗ କରିବା ସହିତ କେମିତି ତାଙ୍କ ପାଖକୁ ଦୃଷ୍ଟିଗୋଚର ହେଲା, ସେସବୁ ବିଷୟରେ ଜାଣନ୍ତି। ସେମାନେ ବିରୋଧ ଭିତରେ ବି ସାମଞ୍ଜସ୍ୟ ଦର୍ଶନ କରନ୍ତି। କିନ୍ତୁ ସ୍ଥୂଳ ଦୃଷ୍ଟି ସମ୍ପନ୍ନ ଲୋକମାନେ ସବୁବେଳେ ସମାଜକୁ ବିରୋଧ କରନ୍ତି। ତାପରେ ବର୍ତ୍ତମାନ ଆମେ ଯାହା ବି ସବୁ ଦେଖୁଛେ, ସେସବୁ ହେଉଛି ଅତୀତର ଜିନିଷ ବା ଅତୀତରେ ସେସବୁ ଘଟିଯାଇଛି, ଯାହାଫଳରେ ଆମେ ବର୍ତ୍ତମାନ ସୁଖ ସୁବିଧା ଲାଭ କରିପାରୁଛେ। ହେଲା, ତ ବିଭିନ୍ନ ପ୍ରକାର ଅତୀତରେ ବିପ୍ଳବ ଘଟିଯାଇଛି, ଯେଉଁ ବିପ୍ଳବର ବର୍ତ୍ତମାନ ବିପ୍ଳବ ଫଳରେ ବର୍ତ୍ତମାନ ଆମେ ସୁଖ ସଜ୍ଜଦ ସୁଖ ରେ ରହିପାରୁଛେ। ଟୋଟାଲି ବିଷୟରେ ଏତିକି ଅଛି। ଆଣ୍ଡ ଯେଉଁଗୁଡ଼ାକ ତୁମମାନେ ଦେଖୁଛ ଭିଡ଼ିଓରେ ପଏଣ୍ଟ ଲାଇନ୍ ହେଇଛି, ପଏଣ୍ଟ ଆଉଟ୍ ହେଇଛି, ସେସବୁ ତୁମମାନଙ୍କର ଇମ୍ପୋର୍ଟାନ୍ସ ଆଣ୍ଡ ଏଗୁଡ଼ା ପ୍ରିଭିୟସ୍ ଏକ୍ଜାମ୍ରେ ତୁମମାନଙ୍କର ପଡ଼ିଥିଲା। ଠିକ୍ ଅଛି। ତ ସୋ ଭିଡ଼ିଓଟି ତୁମମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଜଣାଇବ ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଭୁଲିବନି। Thanks for watching.